ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ବାଲିଯାତ୍ରାର ତଳପଡ଼ିଆରେ ଗ୍ରାହକଙ୍କୁ ଆକୃଷ୍ଟ କରୁଛି ସ୍ମାଇଲ୍ କମ୍ପାନୀର ଷ୍ଟଲ୍। ସ୍ମାଇଲ୍ କମ୍ପାନୀ ପକ୍ଷରୁ ଗ୍ରାହକଙ୍କ ପାଇଁ ଅନେକ ଅଫର୍ ରହିଛି। ଦୀର୍ଘ 23 ବର୍ଷ ହେଲା ଲୋକଙ୍କୁ ସେବା ଦେଇ ଆସୁଥିବା ସ୍ମାଇଲ୍ ପ୍ରଡକ୍ଟ ବିଭିନ୍ନ କ୍ଷେତ୍ରରେ ନିଜର ସାମଗ୍ରୀ ଲାଗି ପୁରସ୍କୃତ ହୋଇଥିବା କମ୍ପାନୀ ପକ୍ଷରୁ କୁହାଯାଇଛି। ଆମର ଦୀର୍ଘ 25 ବର୍ଷ ହେଲା ଏଇ ବାଲିଯାତ୍ରାର ସ୍ମାଇଲ୍ ପ୍ଲସ୍ ଷ୍ଟଲ୍ ଚାଲି ଆସିଛି। ଆଉ ବାଲିଯାତ୍ରାର ସ୍ମାଇଲ୍ ପ୍ଲସ୍ ପ୍ରଡକ୍ଟ କିଣିବା ପାଇଁ ଲୋକଙ୍କ ଭିତରେ ଗୋଟେ ଆଗ୍ରହ ଥାଏ, ଯାହା ଆମର ବହୁତ ଗୁଡ଼ିଏ ଅଫର୍ ରଖିଛୁ। ଗୋଟେ ଫ୍ଲୋର୍ ସାନିଟାଇଜର୍ କିଣିଲେ ଗୋଟେ ଫ୍ଲୋର୍ ସାନିଟାଇଜର୍ ଫ୍ରି, ତା ସହିତ 300 ଟଙ୍କାର ସାମଗ୍ରୀ କିଣିଲେ ତା ସହିତ ଗୋଟେ ବକେଟ୍ ଫ୍ରି ରହୁଛି। ଆମର ବହୁତ ଗୁଡ଼ିଏ ରେଞ୍ଜ ପ୍ରଡକ୍ଟ ଅଛି, ଧୂପ ଅଛି, ଫିନାଇଲ୍, ଡିସ୍ ୱାଶ୍, ହ୍ୟାଣ୍ଡ ୱାଶ୍, ଟଏଲେଟ୍ କ୍ଲିନର୍, ଗ୍ୟାସ୍ କ୍ଲିନର୍, ଏଭ୍ରି ପ୍ରଡକ୍ଟରେ ଆମେ ଗୋଟେ ସ୍କିମ୍ ଦେଇକରି ବାଲିଯାତ୍ରାରେ କଷ୍ଟମର୍କୁ ଆକୃଷ୍ଟ କରିବା ପାଇଁ ଆମର ସ୍କିମ୍ ଉପଲବ୍ଧ ଅଛି। जदि आपणक आम भिड्टे भल लगा तेब चैनल को लाइक, शेयर और सब्सक्राइब करने को जमा भी भूलु ना।